ଆଜ୍ଞା ମୋତେ ଲାଗୁଛି ଆଜି ମୋ ମୁଣ୍ଡଟା ପୁରା ସମାନେ ଟିଣ ହେଇଯାଉ। କ'ଣ ପାଇଁ ପଚାରନ୍ତୁ? ଆଜି ଦିନଟା ଜାଗା ଛୁଆ ପିଲାମାନଙ୍କର ଲାଇଫ୍କୁ ନେଇକି ଯେଉଁ ଖେଳୁଛନ୍ତି ନା, ମୋତେ ବଡ଼ ବିଜାର ଲାଗିବାର। ହେଲେ ଆଜି ଗୋଟେ ମ୍ୟାଡ଼ାମ୍କୁ ଏମିତି ଦେଖିଲି, ତାଙ୍କୁ ଦେଖିଲେ ସତରେ ମୋତେ ସେଲ୍ୟୁଟ୍ କରିବା ପାଇଁ ଇଚ୍ଛା ହେଉଛି। ଯେତେବେଳେ ନିଜେ ଶିକ୍ଷା ବ୍ୟବସ୍ଥାକୁ ରଖିଥିବା 5T ଅଣ୍ଡର ଥିବା ଯେଉଁ ସାର୍ମାନେ ଏତେ ଜାଗ୍ରତ କରିକି ରଖିବା କଥା, ସେମାନେ ରଖିପାରୁନାହାନ୍ତି। କିନ୍ତୁ ଏଠି ଜଣେ ଭଉଣୀ, ନା ତାଙ୍କର କିଛି ସ୍ୱାର୍ଥ ଅଛି, ନା ତାଙ୍କେ ଏଠୁ କିଛି ପାଉଛନ୍ତି, କିନ୍ତୁ ସେ କେବଳ ପାଉଛନ୍ତି ପିଲାମାନଙ୍କ ଭବିଷ୍ୟତ ଗଢ଼ିବାର ସୁଖ। ଆଉ ସେଇଥିପାଇଁ ତାଙ୍କୁ କିଛି ଲୋଡ଼ା ପଡ଼ୁନି, ତାଙ୍କେ ସ୍କୁଲ ଘର ଲୋଡ଼ା ପଡ଼ୁନି, କି ଦାମୀ ପ୍ରାଇଭେଟ କ୍ଲାସ ଲୋଡ଼ା ପଡ଼ୁନି, କି କିଛି ତାଙ୍କେ ଲୋଡ଼ା ପଡ଼ୁନି। ସିଏ କେବଳ ବସିଛନ୍ତି ଗରିବ ପିଲାଙ୍କୁ ପାଠ ପଢ଼ାଇବା ପାଇଁ। ଦେଖନ୍ତୁ, ଦେଖିଲେ ତ କଥାରେ ଅଛି, ମନରେ ଯଦି କିଛି କରିବାର ଇଚ୍ଛା ଥିବ ତାହେଲେ ଉପାୟ ଆପେ ଆପେ ଜୁଟିବ। ଯେମିତିକି ମ୍ୟାଡ଼ାମ୍ଙ୍କ ପାଖରେ ସିନା ସ୍କୁଲ ଘର ନାହିଁ, ସିଏ କିନ୍ତୁ ଯେହେତୁ ପିଲାଙ୍କୁ ମାତ୍ର ପାଠ ପଢ଼ାଇବାକୁ ଚାହୁଁଥିଲେ, ତାଙ୍କୁ ଗଛ ମୂଳେ ବି ପାଠ ପଢ଼ାଇବା ପାଇଁ ଶ୍ରଦ୍ଧା ଲାଗିଲା। ଆଉ ପିଲାମାନେ ବି ଖୁବ୍ ଖୁସିରେ ଆଜ୍ଞା ସେଠି ପାଠ ପଢ଼ୁଛନ୍ତି। କିନ୍ତୁ ଆଉ ଜଣେ ସାର୍ କ'ଣ କରିଛନ୍ତି ଜାଣିଛନ୍ତି? ତାଙ୍କ ପାଖରେ ସ୍କୁଲ ବି ଅଛି, ପିଲା ବି ଅଛନ୍ତି, ପିଲାମାନେ ଡ୍ରେସ୍ରେ ବି ପଶିଛନ୍ତି, କିନ୍ତୁ ସାର୍ କ'ଣ କରିଛନ୍ତି କହିଲେ? ମାଲପିକି ଗଡ଼ୁଛୁ କାଇଁ ଭଲ ମଣିଷ ହ। ସାର୍ ମାଲ ପିକି କ୍ଲାସ୍ ରୁମ୍ରେ ଫୁଲ୍ ଭିତରେ। ସାର୍ ସାର୍ ଦେଖୁନାହାନ୍ତି, ମୋତେ ନିଦ ହେଉଛି, ମରି ଦିଅନ୍ତି ମୋ ଛଡ଼ା ଖୁସି। ସାର୍ ସାର୍ ଉଠୁନାହାନ୍ତି, ପିଲାମାନେ ତାଙ୍କ ଡ୍ରଇଂ କାଢି ଚାରିଛନ୍ତି। ସେ କମ୍ପାସ ମୁନରେ ସାର୍ଙ୍କ ମୁହଁରେ ଭୂଗୋଳ କରିଦେଲ, ରାଗ ଚିଡ଼ୁଛି। ମୁଁ କିଏ ଧରୁନାହାନ୍ତି କେମିତି ବା, ହଁ ନାଇଁ ଧରିବେ କେମିତି? ଏଠି ପରେ ଆମର ସରକାର ନିୟମ କରିଛନ୍ତି, ତମେ ସ୍କୁଲ ଯାଇପାରିବନି, ମାନେ ଆମ ମିଡ଼ିଆ ଭାଇମାନଙ୍କୁ, ତମେ ହସ୍ପିଟାଲ ଯାଇପାରିବନି, କାରଣ ସବୁ କେଳେଙ୍କର ସେଇଠି ଧର ପଡ଼ିଯିବ, ଇଜ୍ଜତ ପଳେଇବ, ହେଲେ କେମିତି ହବ? ନୁଚୁଚି ନା ଗୋଟେ ଦୁଇଟା ଦୁଷ୍ଟି, ତମେ ଆମକୁ ସିନା କ୍ୟାମେରା ଧରି ଛାଡ଼ିବନି, ଆମ ଭାଇମାନେ ସେଠି ଅଛନ୍ତି ମୋବାଇଲରେ କାଢ଼ିକି ଆମକୁ ଦେଇଦେବେ, ଏବେ ସମୟ ଆମେ କେମିତି ଯାଇଥିଲୁ। କିନ୍ତୁ ମୁଁ ଏଠି ଗୋଟେ କଥା କହିବି, ସେ ସ୍କୁଲରେ କେଉଁ ଗୋଟେ ଟିଚର ଅଛନ୍ତି? ସେ ସ୍କୁଲରେ କେଉଁ ହେଡ଼ମାଷ୍ଟର ନାହାନ୍ତି? ନା ତାକୁ ଜଗାରଖ କରିବା ପାଇଁ କୌଣସି ଗାଁ ଲୋକ ନାହାନ୍ତି? ଆଜ୍ଞା ଯିଏ ମଦ ପିଇଥିବ ମାନେ ବିଶ୍ୱାସ କରିବେ ତାର ଅବସ୍ଥାରେ ସେ ନଥିବ, ସେ ନିଜକୁ ନିଜେ ପୁରା ବଡ଼ ଲୋକ ଭାବିବାର। ହଁ ଆଉ ତାଙ୍କେ ଯଦି ଯାଇକି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ନାଇଁ ନାଇଁ ଯଦି କାହାକୁ ପିଟିପୁଟା କିରି ମାରିମୁରା ଦେବେ, ନହେଲେ କାହାକୁ ଅସଦାଚରଣ କରିବେ, ତାର ରିସ୍କଟା କିଏ ନେବ? ଆଉ ନେବେନି, ଆମର ଫ୍ଲାଇଟ୍ ସରକାର ନେବେ। ମୁଁ ଗୋଟେ ଭୁଲଭାଲ କହୁଛି, ସେ ସେଇଠିକି ଯାଇ ଡାଇରେକ୍ଟ ଫ୍ଲାଇଟ୍ରୁ ଓହ୍ଲେଇକି ମୋତେ ଖାଇଛୁ ଏମିତି କହିବେ? ମୋର ମୁଖକୁ ଲଜା ନାହିଁ, ଏ ମଦୁଆକୁ ମୁଁ ଦେଖୁଛି, ୟାଙ୍କୁ ତ ଟିଚର କହିବାକୁ ଖରାପ ଲାଗୁଛି। ବାବା ରେ ବାବା, ମୋର ମୁଣ୍ଡ ପୁରା ଖରାପ ହେଇଗଲାଣି ଆଜ୍ଞା, କି ବ୍ୟବସ୍ଥା ଦେଖନ୍ତୁ ଆମ ଶିକ୍ଷାର, ଆଉ ଇଏ ହଉଛି ଆମ ଶିକ୍ଷାର ନଗ୍ନ ଚିତ୍ର। ହାଏ ପ୍ରଭୁ, ଏମିତି ଯଦି କିଛି ଘଟଣା ଅଛି ଆପଣମାନଙ୍କ ପାଖରେ ତ ନିଶ୍ଚିନ୍ତ ଭିଡ଼ିଓ କରି ପଠାନ୍ତୁ, କାରଣ ଏମିତିଆ ବଦମାସକୁ ମାତ୍ର ଜବତ କରିବା ନିହାତି ଜରୁରୀ, ଏମାନେ ଲୋକମାନଙ୍କ ଆଖିରେ ଏକ୍ସପୋଜ୍ ହେବା ନିହାତି ଜରୁରୀ। ଆଉ ଫଟାଫଟ ଫୋନ୍ ଉଠାନ୍ତୁ, ଭିଡ଼ିଓ ବନାନ୍ତୁ, ପଠାଇଦିଅନ୍ତୁ ମୋର ହ୍ୱାଟ୍ସଆପ୍ ନମ୍ବର୍ରେ 8093954141, ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର୍, ପକ୍କା ଭିଡ଼ିଓ ପଠାଇବେ। ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ। ହସିଲେ ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼େନି, ରହିଲି।